ଖବର। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ମହାଘୋଟାଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଆସିଛି ଏମିତି ଅଭିଯୋଗ। ଏହା ହେଉଛି ସେହି ଫଳକ, ନୟାପଲ୍ଲୀ ଭୁଆଶୁଣୀ ପୀଠଠାରୁ ସାନପଦର ରାସ୍ତାର ପୂର୍ଣ୍ଣାଙ୍ଗୀକରଣ। ଅଟକଳର ମୂଲ୍ୟ ମଧ୍ୟ 6 ଲକ୍ଷ ଟଙ୍କା ରହିଛି। ଏହା କାର୍ଯ୍ୟ ଆରମ୍ଭ ହୋଇଥିଲା 30/12/2022, କାର୍ଯ୍ୟ ଶେଷ ମଧ୍ୟ ହୋଇଛି। ହେଲେ ଏବେ ଦେଖନ୍ତୁ ଏଠାରେ କିଭଳି ଭାବେ କାର୍ଯ୍ୟ ହୋଇଛି। ଏ ଦୃଶ୍ୟ ହେଉଛି ସେହି ରାସ୍ତାର, ଯାହା ନୟାପଲ୍ଲୀ ଭୁଆଶୁଣୀ ପୀଠଠାରୁ ସାନପଦର ପୂର୍ଣ୍ଣାଙ୍ଗୀକରଣ ରାସ୍ତା, ଯେଉଁ କାର୍ଯ୍ୟ ହୋଇଛି, ଯାହାର ଅଟକଳ ମୂଲ୍ୟ 6 ଲକ୍ଷ ଟଙ୍କା ରହିଛି ଏବଂ କାର୍ଯ୍ୟ ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଛି। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତା ସମ୍ପୂର୍ଣ୍ଣ ହୋଇଥିବା ଫଳକରେ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟଟିକୁ ଠିକା ଭାବରେ ସେହି ଅଞ୍ଚଳର ୱାର୍ଡ଼ ମେମ୍ବର ଚିତ୍ତରଞ୍ଜନ ଖୁଣ୍ଟିଆ କାର୍ଯ୍ୟଟିକୁ ନେଇଥିଲେ, କିନ୍ତୁ କାର୍ଯ୍ୟ କିଭଳି ଭାବେ ହେଇଛି ତାହା ଜନ ଅସନ୍ତୋଷ ସୃଷ୍ଟି କରିଛି। ଅନେକ ଅଭିଯୋଗ ଆସୁଛି ଯେ ଏହି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ତାଙ୍କ ଆକାଉଣ୍ଟକୁ ମଜୁରୀ ବାବଦରେ ଯେଉଁ ଟଙ୍କା ଯାଇଛି ସେଥିରେ ମଧ୍ୟ ବାଟମାରଣା ହୋଇଛି। Bureau report, traffic TV Odisha.